ଜଗା ଅଛି ସବୁ ଠିକ୍ କରିଦେବ। ଜୀବନରେ ଏମିତି ଅନେକ ସମୟ ଆସିଛି ଯେତେବେଳେ ସବୁକିଛି ଭାଙ୍ଗି ଯାଉଥିବା ଭଳି ଲାଗେ। ନିଜ ଲୋକ ଦୂରେଇ ଯାଆନ୍ତି, ପରିସ୍ଥିତି ବିପକ୍ଷ ରହିଯାଏ ଏବଂ ମନ ଭିତରେ ହଜାର ପ୍ରଶ୍ନ ଉଙ୍କି ମାରେ। ସେତେବେଳେ ଯଦି ମୋ ପାଖରେ କିଛି ରହିଯାଏ, ସେ ହେଉଛି ମୋ ଜଗା ଉପରେ ଭରସା। ଜଗା ଅଛି ସବୁ ଠିକ୍ କରିଦେବ। ଜଗା ଉପରେ ସେଇ ଭରସା ହିଁ ମୋତେ ଭାଙ୍ଗି ପଡ଼ିବାରୁ ବଞ୍ଚାଏ। ହେଇପାରେ ଆଜି ଦୁଃଖ ଅଛି, ଆଖିରେ ଲୁହ ଅଛି, ହୃଦୟରେ ଅନେକ ଅକୁହା କଷ୍ଟ ଅଛି, କିନ୍ତୁ ତଥାପି ମନ କହେ ଧୈର୍ଯ୍ୟ ଧର, ଜଗା ଅଛି ସବୁ ଠିକ୍ କରିଦେବ। ଜଗା କେବେ ଭକ୍ତଙ୍କୁ ଅନ୍ଧାରରେ ଛାଡ଼ି ନାହିଁ। ସମୟ ହେଇପାରେ ପରୀକ୍ଷା ନେଉଛି, କିନ୍ତୁ ଜଗା ବେଦନାକୁ ଶାନ୍ତିରେ ପରିଣତ କରିଦେବ। ଅତି ବେଶୀରେ ଜୀବନର ପରୀକ୍ଷା ଅଧିକ କଷ୍ଟ ହେଲେ ବାସ୍ ତା ପାଖକୁ ଦୌଡ଼ିଯାଏ ସବୁକିଛି କହିବା ପାଇଁ, ହେଲେ ତାକୁ ଦେଖୁ ଦେଖୁ ସବୁ ଭୁଲିଯାଏ। ଆଉ ଫେରିବା ପରେ ବାସ୍ ପୁଣି ସେଇ ଗୋଟିଏ ଆଶା, ଜଗା ଅଛି ସବୁ ଠିକ୍ କରିଦେବ।